ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା କିଛି ବଡ଼ ଖବର। ସୂଚନା ମୁତାବକ ଆସନ୍ତା 10 ତାରିଖ ବେଳକୁ ପୁଣି ସୃଷ୍ଟି ଉପରେ ଆଉ ଏକ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳ, ଏନେଇ ଯାହାକି ସ୍କାଏମେଟ୍ର ଆକଳନ ରହିଛି। ଅନ୍ୟପଟେ ଭୟ ବଢ଼ାଉଛି ହୀରାକୁଦ ଡ୍ୟାମ୍, 621 ଫୁଟ ଟପିଲାଣି ଜଳସ୍ତର। ରାଜ୍ୟରେ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ହାଲୁକାରେ ମଧ୍ୟମର ବର୍ଷା ଲାଗି ରହିଛି। ହୁଏତ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ଛାଡ଼ିଛି, କିନ୍ତୁ ଆଗକୁ ପୁଣି ବର୍ଷାର ପରିମାଣ ବଢ଼ିବାକୁ ଯାଉଛି। ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ହାଲୁକା ବର୍ଷା ନେଇ ଯାହାକି କିଛି କିଛି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ କ'ଣ ଚାଲନ୍ତୁ ଦେଖିବା। ଲଗଣା ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏନେଇ ଚାଲୁ ଜାଣିବା ସମ୍ପୂର୍ଣ୍ଣ ବଡ଼ ଖବରଟି କ'ଣ ଆସୁଛି, ତାହାକୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ, ଏବଂ ଚ୍ୟାନେଲରେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିନିଅନ୍ତୁ। ସୂଚନା ମୁତାବକ ବର୍ତ୍ତମାନ ସମୟରେ ରାଜ୍ୟରେ ପ୍ରାୟ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିଛି, ସ୍ଥାନେ ହାଲୁକା ବର୍ଷା ମଧ୍ୟ ହୋଇସାରିଛି। ଆସନ୍ତା କାଲି ରାଜ୍ୟରେ ପାଗ ଶୁଖିଲା ରହିବ। 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ତଥା ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇ ଲଘୁଚାପ ରୂପ ନେଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ଏବେ ପଡ଼ିନାହିଁ, କିନ୍ତୁ ଅନ୍ୟପଟେ ସ୍କାଏମେଟ୍ର ଆକଳନ ମୁତାବକ ଆସନ୍ତା 10 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳ ସୃଷ୍ଟି ହୋଇ 11 ବେଳକୁ ଏହା ଲଘୁଚାପ ରୂପ ନେବାର ଆଶଙ୍କା ରହିଛି। ହୀରାକୁଦର ଜଳବନ୍ୟାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାର ଲାଗିଛି। ବର୍ତ୍ତମାନ ହୀରାକୁଦର 20 ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ବନ୍ୟାପାଣି। ବାମପଟୁ 13 ଦକ୍ଷିଣପଟୁ 7 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଏଥିସହିତ 7 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ଅର୍ଥାତ୍ ପୁରା ଉପକୂଳ ଓଡ଼ିଶା ବର୍ଷା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ତାରିଖ ଦିନ ମଧ୍ୟ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ରାଜଧାନୀରେ ଭୁବନେଶ୍ୱରର ପାଗ ଆଂଶିକ ମେଘୁଆ ରହିବ।